ଶୁଣନ୍ତୁ କଂଗ୍ରେସ ପାର୍ଟି ସର୍ବପ୍ରଥମେ ପରି ଇସୁକୁ ନେଇ ଆପଣ ଦେଖିବେ ଅରୁଣ ସାହୁଙ୍କ ଇସ୍ତଫା ଅରୁଣ ସାହୁଙ୍କ ଇସ୍ତଫା ଶୁଣନ୍ତୁ ଅରୁଣ ସାହୁଙ୍କ ଇସ୍ତଫା ଆମେ ନିଜେ ପ୍ରୋଗ୍ରାମ କରିଛୁ ଆମେ ନିଜେ ଦାବି କରିଛୁ ଅରୁଣ ନରସିଂହ ବାବୁ ଦାବି କରିଥିଲେ କି ନିରଞ୍ଜନ ବାବୁ ଦାବି କରିଥିଲେ କି ରାଜୀବ ବାବୁ ନରସିଂହ ବାବୁ ଦାବି କରିଥିଲେ ଆପଣଙ୍କୁ ସେଇ ଆପଣଙ୍କୁ କହିବାକୁ ଚାହେଁ ଆଜି ମଧ୍ୟ ଦେଖିବେ ନରସିଂହ ବାବୁ ଯୋଉ ପ୍ରେସ୍ କନଫରେନ୍ସ କରିଛନ୍ତି ଆଜି ମଧ୍ୟ ନରସିଂହ ମିଶ୍ର କହିଛନ୍ତି ଶସ୍ତା ରାଜନୀତି ନ କରାଯାଉ ଯଦି ଅରୁଣ ସାହୁଙ୍କ ବିରୁଦ୍ଧରେ ତଦନ୍ତ କରାଯାଉ ଶସ୍ତା ରାଜନୀତି କରୁଛି କିଏ ଶସ୍ତା ରାଜନୀତି କରୁଛି କିଏ ଶସ୍ତା ରାଜନୀତି କରୁଛି ପାର୍ଟି ତରଫ କିଏ ଶସ୍ତା ରାଜନୀତି କରୁଛି ନବୀନ ପଟ୍ଟନାୟକର ରାଜୀବ ବାବୁ ମଧ୍ୟ ଦାବି କିଏ ଶସ୍ତା ରାଜନୀତି କରୁଛି କିଏ ଶସ୍ତା ରାଜନୀତି କରୁଛି ଆଜ୍ଞା ଶୁଣନ୍ତୁ ଭାରତୀୟ ଜନତା ପାର୍ଟି କହୁଛି ଏଠି ଯେ ସିବିଆଇ ତଦନ୍ତ ଆଜ୍ଞା ସିବିଆଇ ଭାରତୀୟ ଜନତା ପାର୍ଟିର ଯୁବା ମୋର୍ଚ୍ଚା ଛାତ୍ର ମୋର୍ଚ୍ଚା ଭଳିଆ ଗୋଟେ ଫ୍ରଣ୍ଟାଲ ଅର୍ଗାନାଇଜେସନ ଭଳିଆ କାମ କରୁଛି ମନସ୍ମିତା ମ୍ୟାଡମ ଆନ୍ସର ଦିଅନ୍ତୁ ଯୋଉଠି ଆବଶ୍ୟକ ସିବିଆଇ ତଦନ୍ତ ମନସ୍ମିତା ମ୍ୟାଡମ ଆନ୍ସର ଦିଅନ୍ତୁ କରିବାର ଅଛି ସିବିଆଇ ତଦନ୍ତ ମନସ୍ମିତା ମ୍ୟାଡମ ଆନ୍ସର ଦିଅନ୍ତୁ ଆପଣଙ୍କୁ କହିବାକୁ ଚାହେଁ ମନସ୍ମିତା ମ୍ୟାଡମ ଆନ୍ସର ଦିଅନ୍ତୁ ଆନ୍ସର ଦିଅନ୍ତୁ ଆଜି କଂଗ୍ରେସର ଠିକ ନ୍ୟାୟ ଦେଇ ପାଇଲା ଓଡିଶାରେ କାଇ ଦେଇ ପାଇବ୍ରିଓ ଆଜି କଂଗ୍ରେସର ଦମୁହା ନୀତି ପାଇଁ ପରିକୁ ନ୍ୟାୟ ଦବାରେ ଭାରତୀୟ ଜନତା ପାର୍ଟି ଆଗରେ ଅଛି କିନ୍ତୁ କଂଗ୍ରେସ ଆମକୁ ସାହାଯ୍ୟ କଲା ନାହିଁ ଆପଣ ଆପଣ ବାରମ୍ବାର ଆପଣ ଥିଲେ ଆଜ୍ଞା ଦୀର୍ଘ ଦୁଇ ମାସ ଚାରି ମାସ ଧରି ମୁହ ବନ୍ଦ କରି ରହିଥିଲେ ଆପଣଙ୍କର ନୟାଗଡ଼ ପ୍ରାର୍ଥୀ ଚାରି ମାସ ଧରି ମୁହ ବନ୍ଦ କରିଥିଲେ ନୟାଗଡ଼ରେ ଆପଣ ସିନା ଶୁଣିଲେ ହବ ବାରମ୍ବାର ନେତାମାନେ ମତ ପରିବର୍ତ୍ତନ କରୁଛନ୍ତି ଏଠି ଯେଉଁମାନେ ବିଜେଡିର କଲେକ୍ଟର ହଉଛନ୍ତି ତାଙ୍କର ଜିଲ୍ଲା ସଭାପତି ଆଉ ଏସପି ମାନେ ହଉଛନ୍ତି ତାଙ୍କର ମାନେ ପାର୍ଟିର ସାଧାରଣ ସମ୍ପାଦକ କିନ୍ତୁ 20 ବର୍ଷ ହେଲା ବିଜେଡିର ଅପାରଗତା କଥା ଆପଣଙ୍କ ମୁହଁରେ ପ୍ରଶ୍ନ ନାହିଁ କାରଣ ଆପଣ ରାଜୀବ ବାବୁ ନରସିଂହ ବାବୁ ପ୍ରଥମ ପ୍ରେସ ମିଟ୍ରେ କଣ କହିଲେ।